ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋ କିଷାନ ଖେତି ଚ୍ୟାନେଲରେ ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 2, 2024। ଆମର ତିଥିବାର ଦେଖିବାକୁ ଗଲେ ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ରୋଗ ପୋକଙ୍କର ସାଧାରଣତଃ ଆଜି ଅଣ୍ଡା ଦେଇଥାନ୍ତି ଆଉ ଏଇଟା ରୋଗ ପୋକ ବହୁତ ବେଶୀ ବଢ଼ି ଚାଲନ୍ତି। ଯଦି ଆପଣଙ୍କ ଧାନ ଚାଷରେ ଶୁଣ୍ଢି ରୋଗ ଯାହାକୁ କୁହନ୍ତି, ଛୋଟ ଛୋଟ ପୋକ ଯେଉଁଟା ପତ୍ର ଖାଇଯାଆନ୍ତି, ସେଇ ସବୁ ରୋଗ ପୋକ ବା କୀଟମାନେ ସବୁ ଅଣ୍ଡା ଦେଇଥାନ୍ତି। ପ୍ରାକୃତିକ କୃଷିରେ ଅମାବାସ୍ୟାରେ କୀଟନାଶକ ସ୍ପ୍ରେର ମହତ୍ତ୍ୱ ବହୁତ କିଛି, ଯାହାକି ଆମର ସହଜ ଭାଇ ଆଜି ସ୍ପ୍ରେ କରୁଛନ୍ତି। ସ୍ପ୍ରେରେ କ'ଣ କ'ଣ ରହିଛି, ତାର ଇନଗ୍ରିଡ଼ିଏଣ୍ଟସଟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇଟା ଆମର 20 ଲିଟର ଟାଙ୍କି। 20 ଲିଟର ଟାଙ୍କିରେ, ସ୍ପ୍ରେ ମେସିନ୍ ଟାଙ୍କିରେ ଆମର ଏଇଟା ପାଖାପାଖି ରହୁଛି 300 ଏମ୍ଏଲ୍ର ଗୋକୃପା, 300 ଏମ୍ଏଲ୍ର ତାଜା ଦେଶୀ ଗାଈ ଗୋମୂତ୍ର ଏବଂ 300 ଏମ୍ଏଲ୍ର ମାଟି ହାଣ୍ଡି ଲସି। ମାଟି ହାଣ୍ଡି ଲସିରେ ଆମେ କ'ଣ କ'ଣ କରୁଥିଲୁ ନା, ତା ଦେହରେ ଦହି ସହିତ ଗୋଟେ ତମ୍ବାର ଗ୍ଲାସ୍ ପକାଇଥିଲୁ, ଯେଉଁଟାକି କପର ଗ୍ଲାସ୍ଟା ପକାଇଥିଲୁ। ଆରାଉଣ୍ଡ 45 ଡେଜ୍ ପରେ ସେଇଟା ତା'ର କେମିକାଲ ରିଆକ୍ସନ୍ ଘଟିକିରି ସେ ଯେଉଁ ଲୋସନଟା, ସଲ୍ୟୁସନଟା ବାହାରିବ, ସେ ସଲ୍ୟୁସନଟା ହିଁ ଆମର ବହୁତ କାମ ଦିଏ, ଫଙ୍ଗସ୍ ଜନିତ ରୋଗରୁ ରକ୍ଷା କରେ। ତ ସେୟା ତାରି ଆଜି ସ୍ପ୍ରେ ହେଉଛି। ତା ପରବର୍ତ୍ତୀ ଭିଡ଼ିଓରେ କେଉଁ କେଉଁ ସବୁ ସ୍ପ୍ରେ କରାଯିବ, ତାର ସ୍କେଡ୍ୟୁଲଟା ମୁଁ ଆପଣଙ୍କୁ ଦେଖାଇଦେବି। ଆଜି ଆମେ ସକାଳୁ ସକାଳୁ ଆସି ପହଞ୍ଚିଯାଇଛୁ ଧାନ କିଆରୀରେ। ଧାନ କିଆରୀରେ ଜଷ୍ଟ ଦେଖିବାକୁ ପାଇଲି ଯେ କିଛି ଶିଉଳି ମାନେ ସବୁ ଘାସ ଫାସ ହେଇଗଲେଣି, ଯେଉଁଟା ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ କିନ୍ତୁ ଘାସ ଫାସ ତାକୁ ବାଛିବାକୁ ପଡ଼ିବ। ଏଗୁଡ଼ା ନିହାତି ଦରକାର ବି ଏଗୁଡ଼ା। ଆପଣ ଯଦି ଦେଖିପାରୁଥିବେ, ଆଉ ସେଇଟା ସବୁ ଧାନ ରୋଇବାର ଏଇ 15 ଦିନ ଭିତରେ ଦେଖନ୍ତୁ, ଏଗୁଡ଼ା ସବୁ ଘାସ ଫାସ ସବୁ ହେଇଗଲାଣି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଦେଖନ୍ତୁ, ଏ ଦେଖନ୍ତୁ କେମିତି ଶିଉଳି ଗୁଡ଼ା ସବୁ। ଏଇ ଶିଉଳି ସବୁ ନ ରହିବା ଦରକାର, ଯାହାକି ଆମର ଖଣିଜ ସାର ସବୁ ରହୁଛି ମାଟିରେ, ଆପଣଙ୍କର ମ୍ୟାଗ୍ନେସିୟମ୍ ହଉ, ଫସ୍ଫରସ୍ ହଉ, ଏଗୁଡ଼ା ସବୁ ଶିଉଳି ଗୁଡ଼ା ସବୁ କବ୍ଜା କରୁଛନ୍ତି, ଯାହା ସୂର୍ଯ୍ୟକିରଣଙ୍କ ରଶ୍ମି ପଡ଼ିପାରେନି ଠିକ୍ ଧାନ ଚେରରେ। ଏସବୁ ଜିନିଷ କାଢ଼ିବାକୁ ପଡ଼ିବ। ଆଉ ବାସ୍, ଆମର ସାନ ଭାଇମାନେ, ସହଯୋଗ ଭାଇମାନେ ସେପଟେ ସବୁ ଲାଗିଛନ୍ତି। ସେପଟେ ସିଏ ବାଛି ବାଛି ଆସୁଛନ୍ତି। ବିନା ସାରରେ ଦେଖନ୍ତୁ, ଏହାର ଗ୍ରୋଥ୍ ବି ବହୁତ ବଢ଼ିଆ ହେଇଛି। ବିନା ସାରରେ ଧାନର ସଂଖ୍ୟା, ପିଲ ସଂଖ୍ୟା ବି ବହୁତ ଭଲସେ ଗ୍ରୋଥ୍ ହେଇଛି। ଆପଣଙ୍କ ବିଲରେ ଯଦି ଏଗୁଡ଼ା ସବୁ ଶିଉଳି ଟାଇପ୍ର ହେଇଯାଇଛି, ତୁରନ୍ତ ଆପଣ ତାକୁ ଏଗୁଡ଼ା କାଢ଼ି ଦିଅନ୍ତୁ, ନହେଲେ ଶିଉଳି ପୁରା ମାଡ଼ିଯିବ ବିଲ ସାରା। ଦେଖ, ଏସବୁ କାଢ଼ିଦେବେ, ଘାସ ବାଛିଦେବେ। ତାପରେ ଆପଣଙ୍କର ଯେଉଁ ସ୍କେଡ୍ୟୁଲ୍ ଅଛି ଜୀବାମୃତ ପକାଇବାର, ଗୋକୃପାମୃତ ପକାଇବାର, ଏସବୁ ପକାଇବେ। ଆମେ ଆଜି ତାକୁ କାଢ଼ିଦେବୁ। କାଢ଼ି ସାରିଲା ପରେ ଆମର ଯାହା ଯାହା ସବୁ ସ୍କେଡ୍ୟୁଲ୍ ରହିଛି, ସେସବୁ କରିବୁ। ଆଉ ଯାହାକି ଆମେ ତା'ର ରୋଗ ପୋକ କୀଟନାଶକ ପାଇଁ ଯାହା ଯାହା ଜିନିଷ ସବୁ ଆମେ ଆପଣଙ୍କୁ ଦେଖେଇବୁ। ପ୍ରାକୃତିକ କୃଷିକି ଆପଣ ଆପଣାନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ।